ତ ଆସିଥିଲୁ ଆଜି ଆମେ ଆମ ଅନୁଗୁଳ ଜିଲ୍ଲାର ଏକ ଶିବ ମନ୍ଦିର ଚଣ୍ଡିଖମ, ଯେଉଁଟାକି ଆମ ଅନୁଗୁଳରୁ ଚଣ୍ଡିଖମ 10 କିଲୋମିଟର। କାଲି ଥିଲା ଶ୍ରାବଣର ତୃତୀୟ ସୋମବାର। ମୁଁ ଆଉ ଆମ ସାର୍ ଆସିଥିଲୁ। ଏଇଟା ଥିଲା 3 ନମ୍ବର ପାଳି। ପୁରା ଭିଡ଼ ଅଛି, ମନ୍ଦିର ଚତୁଃପାର୍ଶ୍ୱ ଲୋକ ଜନଗହଳି ପୁରା ଅଛନ୍ତି, ବହୁତ ଭିଡ଼ ଅଛି। ସୋମବାର ତୃତୀୟ ପାଳି ବୋଲି ଥିଲା ବହୁତ ଭିଡ଼, ଲମ୍ବା ଲାଇନ, ବହୁତ ଲୋକ ଆସିଛନ୍ତି, ବହୁତ ଭକ୍ତ ଆସିଛନ୍ତି। କଣ ତ ପହଞ୍ଚିଗଲେ ଆମେ ଛିଡ଼ାପଡ଼ା ଛକରେ। ତ ଦର୍ଶନ ସରିଲାନି, ତେବେ ଏବେ ଆମେ ପେଟ ପୂଜା କରିବା। ଛୋଟ ଟାଇମରେ ଆମେ ଆସିଲେ